ଦିନ ଗଲା, ରାତି ପାହିଲା। ଜଙ୍ଗଲର ଅଙ୍କାବଙ୍କା ପଥରେ ମୋ ପାଦ ଥକି ଯାଇଥିଲା ସତ, କିନ୍ତୁ ଅଟକି ନଥିଲା ମୋର ସେଇ ଅଦମ୍ୟ ଆଶା। ରାଜାଙ୍କ ଆଦେଶ ମୋତେ ଏଠାକୁ ଟାଣି ଆଣିଥିଲା, କିନ୍ତୁ ଏବେ ମୋତେ ଆଗକୁ ନେଇଯାଉଥିଲା କେବଳ ଗୋଟିଏ ଡାକ, ମୋ ଅନ୍ତରାତ୍ମାର ଡାକ। ସେଇ ନିବିଡ଼ ଅରଣ୍ୟ ମଧ୍ୟରେ ମୁଁ ପ୍ରଥମେ ଦେଖିଲି ତାଙ୍କୁ। ରାଜପ୍ରାସାଦର ଚମକ ନାହିଁ କି ଜଙ୍ଗଲର ଭୟ ନାହିଁ, ଥିଲା କେବଳ ଏକ ନିର୍ମଳ, ନିରୀହ ଦୃଷ୍ଟି। ସେ କିଛି କହିଲେ ନାହିଁ, କିନ୍ତୁ ସେଇ ନୀରବତାରେ ମୋତେ ଲାଗିଲା ଯେମିତି ସ୍ୱୟଂ ପ୍ରକୃତି ମୋତେ ଆପଣେଇ ନେଉଛି। ଦିନ ପରେ ଦିନ ସେ ମୋ ସହିତ ଛାଇ ପରି ଚାଲିଲେ। କେବେ ପ୍ରଶ୍ନ କଲେ ନାହିଁ ମୁଁ କିଏ କିମ୍ବା କାହିଁକି ଆସିଛି। କିନ୍ତୁ ତାଙ୍କର ସେଇ ନିଶ୍ଚଳ ବିଶ୍ୱାସ ମୋ ପାଇଁ ଭାର ପାଲଟିଗଲା। ସତ୍ୟ ଲୁଚାଇ ରଖି ମୁଁ ଆଉ ପାଦେ ମଧ୍ୟ ଆଗକୁ ବଢ଼ିପାରିଲି ନାହିଁ। ମୁଁ ନିଜକୁ ଅଟକାଇ ପାରିଲିନି। କହିଲି, ମୁଁ କେବଳ ଜଣେ ବାଟୋଇ ନୁହେଁ। ମୋ ଆତ୍ମା ଯାହାକୁ ଖୋଜୁଛି, ସେ ହେଉଛନ୍ତି ସ୍ୱୟଂ ନୀଳମାଧବ। ସେ ଚମକି ପଡ଼ିଲେ, କାରଣ ସେ ନାମ କେବଳ ଏକ ଦେବତାଙ୍କର ନୁହେଁ, ତାହା ଥିଲା ଶବରମାନଙ୍କର ସବୁଠାରୁ ବଡ଼ ଗୋପନୀୟ ରହସ୍ୟ। ମୁଁ ହାତ ଯୋଡ଼ି କହିଲି, ମୋର ଧନର ଲୋଭ ନାହିଁ କି ରାଜ୍ୟର ମୋହ ନାହିଁ। ମୋ ପାଖରେ ଅଛି ତ କେବଳ ସମର୍ପଣ ଏବଂ ସତ୍ୟ। ମୋର ସେଇ ଲୁହଭରା ଆଖିରେ ସେ ଦେଖିଲେ କୌଣସି ଛଳନା ନୁହେଁ, ବରଂ ଜଣେ ଭକ୍ତର ବ୍ୟାକୁଳତା। ଆଉ କିଛି କହିବାର ଆବଶ୍ୟକ ରହିଲା ନାହିଁ। କେତେକ ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ସୂତାରେ ବନ୍ଧା ହୋଇଥାଏ। ସେଇଦିନ ନିୟତି ହୁଏତ ମୁରୁକି ହସୁଥିଲା, କାରଣ ପ୍ରେମର ରାସ୍ତା ତ ମିଳିଗଲା, କିନ୍ତୁ ପରୀକ୍ଷାର ସମୟ ଏବେ ଆରମ୍ଭ ହେବାକୁ ଯାଉଥିଲା।